ରାବଣ ପ୍ରେମ ହେଉଛି ଅବସାଦ। ରାବଣ ଫିଲ୍ମ ଏହାର ଅଫିସିଆଲ ଟିଜର ତ ରିଲିଜ୍ ହେଇନି, କିନ୍ତୁ ଏ ଫିଲ୍ମରେ ହିରୋଇନ୍ ନାଁ ରଖାଯାଇଛି ନିଶା। ଏ ଫିଲ୍ମରେ ହିରୋଇନ୍ କିଏ ହେବ ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ଏ ଫିଲ୍ମରେ ହିରୋଇନ୍ ନାଁ ରଖାଯାଇଛି ନିଶା। ଫିଲ୍ମରେ ହିରୋଇନ୍ ନାଁ ରଖାଯାଇଛି ନିଶା। ଏ ଫିଲ୍ମରେ ଅନୁଭବଙ୍କର ଦୁଇଟା ନାଁ ରଖାଯାଇଛି, ଗୋଟେ ହେଲା ରାମ ଆଉ ଗୋଟେ ହେଲା ରାବଣ। ରାମ ଆଉ ରାବଣ ପ୍ରେମ ହେଉଛି ଅବସାଦ। ରାବଣ ଫିଲ୍ମ ଅଫିସିଆଲି ଟିଜର ରିଲିଜ୍ ଡେଟ୍ ତ କନଫର୍ମ ହେଇନି, କିନ୍ତୁ ବହୁତ ଜଲ୍ଦି ଏହାର ଟିଜର ରିଲିଜ୍ ହେବ। ଟିଜର ରିଲିଜ୍ ପରେ ଏହାର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ। ଏ ଫିଲ୍ମର ସୁଟିଂ ଡିସେମ୍ବର ଆଉ ଜାନୁଆରୀରେ ଷ୍ଟାର୍ଟ ହେବ। ଏହାର ହିନ୍ଦୀ ଟିଜର ଆଉ ଓଡ଼ିଆ ଟିଜର ଗୋଟେ ସାଙ୍ଗରେ ରିଲିଜ୍ ହେବ।